ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ବୁଲିଯିବା ଏକ ଶାନ୍ତ ସୁନ୍ଦର ପରିବେଶକୁ, ଯାହାକୁ ବାସ୍ତବରେ ଦେଖିଲେ ମନ ଭରିଯିବ ନା କ'ଣ? ଦେଖୁନାହାନ୍ତି, ଆମ ଓଡ଼ିଶା ସତରେ ଏମିତି ଗୋଟେ ସୁନ୍ଦର ଜାଗା, ଯେଉଁଠି ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ହେଇକି ରହିଛି। ସେପଟେ ଆମର ଦକ୍ଷିଣରେ ଦେଓମାଳି ଠାରୁ ଆରମ୍ଭ କରି ଏପଟେ ଆମର ମୟୂରଭଞ୍ଜ। ଆମେ ଯେହେତୁ ମୟୂରଭଞ୍ଜବାସୀ, ତେଣୁ ଆମର ଏତେ ସୁନ୍ଦର ପାହାଡ଼ ଝରଣାକୁ ତ ଆମେ ନିଶ୍ଚିତ ଭାବରେ ବୁଲିବାକୁ ଆସିବୁ। ଭ୍ୟାକେସନ୍ ଥିବାରୁ ମୁଁ ଆସିକି ପହଞ୍ଚି ଯାଇଥିଲି ବୁଲିବା ପାଇଁ ମୋ ଫ୍ୟାମିଲି ସହିତ। ଛୁଟିରେ ତ ଆସିଛୁ, ଟିକେ କିଛି ଜାଗା ନ ବୁଲିଲେ ଆଉ ଆମକୁ ସମୟ ନାହିଁ। ତ ୟାରି ଭିତରେ ଆମେ ସାର୍ ଆଉ ମୁଁ, ଦିଦି, ଆମେ ଆସିଥିଲୁ। ଆସିକି ପହଞ୍ଚିଲା ପରେ ବହୁତ ଭିଡ଼ ବି ଥିଲା। ତା ଦେହରେ ଆମେ ଚଢ଼ିକି ଚାଲିଲୁ, ପାହାଚ ଚଢ଼ିକି ଚାଲିଲୁ ମାଆଙ୍କ ଦର୍ଶନ ପାଇଁ। ପାହାଡ଼ ଉପରେ ଜଣେ ଦେବୀଙ୍କର ମନ୍ଦିର ଅଛି। ପ୍ରଥମେ ଭାରି ଏକ୍ସାଇଟମେଣ୍ଟ ମୋ ମନରେ, କିନ୍ତୁ କିଛି ସମୟ ଚାଲିଲା ପରେ ଆଉ ବଳ ପାଇଲାନି। ତା ଭିତରେ ବି ଚାଲିଛୁ ଚାଲିଛୁ। ଏଇଭଳି ଭାବରେ ଫଟୋ ଉଠେଇକି କିଛି ଭିଡ଼ିଓ କ୍ଲିପ୍ ରଖିଥିଲି ଆପଣମାନଙ୍କ ସହ ସେୟାର କରିବା ପାଇଁ। ତ ଏଇଭଳି ଭାବରେ ଆମେ ସେ ଦିନଟିକୁ ଏନ୍ଜୟ କରିଥିଲୁ। ତାପରେ ଯାଇକି ଆମେ ପହଞ୍ଚି ଯାଇଥିଲୁ ମାଆଙ୍କ ଦର୍ଶନ ପାଇଁ। ସେଠି ପହଞ୍ଚିକି ଦେଖିଲା ବେଳକୁ ଯାହା ହଉ, ଶାନ୍ତି ଶୃଙ୍ଖଳା ଭାବରେ ଧାଡ଼ିରେ ଯାଇକି ମାଆଙ୍କର ଦର୍ଶନ ହେଉଛି। ଆମେ ବି ମାଆଙ୍କ ଦର୍ଶନ କରିଥିଲୁ। ସେଠି ଫଟୋ ଉଠାଇବାକୁ ଆଲାଉ ନଥିଲା, ଦୂରରୁ ଯାହା କ୍ଲିପ୍ ନେଇଥିଲୁ। ତାପରେ ଆମେ ସେ ଚାରିପାଖର ଝରଣା, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କଲୁ। ଶେଷରେ ପୁଣି ମୁଁ ଆସିଯାଇଥିଲି ଯେଉଁଠୁ କ୍ଲିଅର୍ ଭାବରେ ଆମର ଦେଖାଯାଉଥିଲା ଦେବକୁଣ୍ଡ ଜଳପ୍ରପାତଟି, ସେଇଠି କିଛି ସମୟ ବିତେଇଲୁ। ତ ଏହିପରି ଭାବରେ ମୋର ଦିନଟି କଟିଥିଲା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ।